आसो पढ़ीबा मधुसूदन राव करो छबिला मधु वर्ण बोध। प्रथम भाग ओडिया वर्णमाला स्वर वर्ण घरे घर
ଘରେ ଘରେ କିଛି ଦେଇନି ଅକ୍ଷର ହେଲା ଆମେ ଆଗକୁ ପଢ଼ିବା ଘରେ ତାପରେ ଚରେ ଘରେ ଛତୁ ଜରେ ଜଟ ଘରେ ଝରଣା ମଧ୍ୟ ଅକ୍ଷର ଦେଇନି ଆଗକୁ ପଢ଼ିବା ତାପରେ ଟରେ ଟଗର ଥରେ ଖଣା ଡରେ ଡଙ୍ଗା ଥରେ ଧମଣା ଧମଣା ଦେଇକି ନାଗସାପ ଚିତ୍ର କରିଛି ଧମଣା ସାପ ଚିତ୍ର ଦବା କଥା ଅଛି ନାଗସାପ ଚିତ୍ର ଦେଇଛି ଘରେ ଧମଣା ଘରେ ବଣ ତରେ ତରା ଘରେ ଥଳି ଦରେ ଦରଜି ଧରେ ଧନୁ ଘରେ ନଈ ପରେ ପଥର ଘରେ ଫୌଜ ବରେ ବଗ ଘରେ ଭଜନ ମରେ ମକା ଜରେ ଜରେ ରଥ ରେ ନଳ ନଳ ବରେ ଟାୱାର ସରେ ଶଗଡ଼ ଏଇଟା ହଉଛି ତାଲବେଶ ତାଲବେଶରେ ଶଗଡ଼ ହେଲା ତାପରେ ଏଇଟା ହଉଛି ମୂର୍ଦ୍ଧନେଶ ମୂର୍ଦ୍ଧନେଶରେ ସନ୍ଧ ଏଇଟା ତିନିଟା ଶ ତାଲବେଶ ମୂର୍ଦ୍ଧନେଶ ଦନ୍ତଶ ଏଇ ଶର ବ୍ୟବହାରରେ ଶଗଡ଼ ହେଲା ମୂର୍ଦ୍ଧନେଶ ଶରେ ଷଣ୍ଢ ଦାନ୍ତଶରେ ସପୁରୀ ହରେ ହଳ ହରେ କ୍ଷତ କ୍ଷତ ମାନେ କଣ ଖଣ୍ଡିଆ ହେଇଯିବାକୁ କ୍ଷତ କହନ୍ତି ତାପରେ ଗୟଳ ଲରେ ଲତା ଏଇଟା ଏଇଟା ହଉଛି ଗୟଳ ଗୟଳ ମାନେ ଗୋଟେ ଗାଈ ଗାଈ ଜାତୀୟ ଗୋଟେ ପଶୁ ହେଲା ଅନୁସାର ଅନୁସାରରେ ହଂସ ହଂସ ଦୁଃଖୀ ବିସର୍ଗରେ ଦୁଃଖୀ ଚନ୍ଦ୍ରବିନ୍ଦୁରେ ଭର ଚନ୍ଦ୍ରବିନ୍ଦୁର ଯୋଗରେ ଭର ହଉଛି ହେଲା